ଜୁନ୍ 2, ଶୁକ୍ରବାର, ସମୟ ପାଖାପାଖି 7ଟା। ଖବର ଆସିଲା, କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା, ବାହାନାଗାରେ ଶତାବ୍ଦୀର ବଡ଼ ରେଳ ଦୁର୍ଘଟଣା। କେହି କିଛି ବୁଝିବା ଆଗରୁ ସାମ୍ନାସାମ୍ନି ଧକ୍କା ହୋଇଥିଲା ଦୁଇଟି ଏକ୍ସପ୍ରେସ୍ ଆଉ ଏକ ମାଲବାହୀ ଟ୍ରେନ୍। ଆଉ ଏଥିରେ 296 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 900ରୁ ଅଧିକ ଯାତ୍ରୀ ଭୟଙ୍କର ଦୁର୍ଘଟଣାରେ ଆହତ ହୋଇଥିଲେ। ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ଭାବେ ଦେଶକୁ ଦୋହଲାଇ ଦେଇଥିଲା ବାହାନାଗାଠାରେ ହୋଇଥିବା କରମଣ୍ଡଳର କରୁଣ ଦୁର୍ଘଟଣା। କରମଣ୍ଡଳର ସେ କରୁଣ କାହାଣୀକୁ ଆଜିକୁ ଠିକ୍ ବର୍ଷେ ପୂରିଛି। ହେଲେ ସେ ଭୟଙ୍କର ଦୁର୍ଘଟଣା ମନେ ପଡ଼ିଗଲେ ଛାତି ଧରି ଉଠୁଛି, ହାତ ଗୋଡ଼ ନିସ୍ତେଜ ହୋଇପଡ଼ୁଛି। କିଏ ଜାଣିଥିଲା ସେଦିନର ସେ ଶୁକ୍ରବାର ଅନେକ ପାଇଁ ଶେଷ ଶୁକ୍ରବାର ପାଲଟିଯିବ? ବାଲେଶ୍ୱର ବାହାନାଗାଠାରେ ଘଟିଲା ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଟ୍ରାଜେଡି। କିଏ ଟ୍ରେନ୍ ଚକ ତଳେ ରହିଗଲା, କିଏ ବଗିରେ ଚାପି ହୋଇଯାଇଥିଲା ତ ଆଉ କିଏ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବଗି ଭିତରେ ହିଁ ଶବ ପାଲଟିଗଲା। ବାହାନାଗାରେ ମୁହାଁମୁହିଁ ଧକ୍କା ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍ ସହ ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖୁ ଦେଖୁ ବଢ଼ି ଚାଲିଲା ମୃତକଙ୍କ ସଂଖ୍ୟା। ଅନ୍ଧକାର ଭିତରେ ବଡ଼ ରେସ୍କ୍ୟୁ ଅପରେସନ୍ ପାଇଁ ସମୟ ଗଡ଼ି ଚାଲିଲା। କିଏ ଜୀବନ ପାଇଁ ବିକଳ ହୋଇଯାଉଥାଏ ତ କିଏ ପରିବାର ପାଇଁ ନେହୁରା ହେଉଥିଲା। ଦୁର୍ଘଟଣା ଖବର ଖେଳିଯିବା ପରେ ଏକାଠି ଆଗେଇ ଆସିଥିଲେ ସ୍ଥାନୀୟ ଲୋକେ। ମାନବିକତା ଦେଖାଇ ବାହାନାଗାବାସୀ ଆହତଙ୍କୁ ଉଦ୍ଧାର କରିଥିଲେ ଏବଂ ଯିଏ ଯେଉଁଥିରେ ପାରିଲା ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ସହାୟତାର ହାତ ବଢ଼ାଇଥିଲେ। ଏପରିକି ରାତିସାରା ହସ୍ପିଟାଲ ବାହାରେ ଲୋକମାନେ ଆହତଙ୍କୁ ରକ୍ତଦାନ କରିବାକୁ ଲମ୍ବା ଲାଇନ୍ ମଧ୍ୟ ଲଗାଇଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ସମୟରେ ପର ଆପଣା ଜାତି ଧର୍ମକୁ ଭୁଲି ଜଣେ ମଣିଷର କର୍ତ୍ତବ୍ୟ କରିଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ୁଥିବା ଦେଖି ରାଜ୍ୟ ସରକାର ଉଦ୍ଧାର କାର୍ଯ୍ୟକୁ ଅଧିକ ଜୋରଦାର କରିଥିଲେ, ଯେଉଁଥିପାଇଁ ତିନୋଟି ଏନ୍ଡିଆର୍ଏଫ୍ ଟିମ୍, ଚାରୋଟି ଓଡ୍ରାଫ୍, 15ରୁ ଅଧିକ ଅଗ୍ନିଶମ ବାହିନୀ, 100 ଡାକ୍ତରୀ ଦଳ, 200 ଆମ୍ବୁଲାନ୍ସ ଏବଂ 200 ଜଣ ପୋଲିସ କର୍ମଚାରୀ ବିଶାଳ ଉଦ୍ଧାର ଅପରେସନରେ ନିୟୋଜିତ ଥିଲେ। କୁଢ଼ କୁଢ଼ ଶବ ଭିତରେ କିଏ ପୁଅକୁ ଖୋଜୁଥିଲା ତ କିଏ ନିଜ ପରିବାର ସଦସ୍ୟଙ୍କ ଫଟୋକୁ ଦେଖାଇ ପଚାରୁଥିଲା। ଖଣ୍ଡ ବିଖଣ୍ଡିତ ଶବକୁ ଦେଖି ଅନେକ ପରିଜନ ଚେତାଶୂନ୍ୟ ହୋଇଯାଉଥିଲେ। ଶବର ଶେଷ ଠିକଣା ହସ୍ପିଟାଲ ହୋଇଥିଲେ ବି ଏ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଶବକୁ ଚିହ୍ନି ପାରୁନଥିଲେ ପ୍ରିୟ ପରିଜନ। ଯାହାଫଳରେ କିଛି ଶବ ପଡ଼ୋଶୀ ରାଜ୍ୟକୁ ଚାଲି ଯାଇଥିଲା ଆଉ ପଶ୍ଚିମବଙ୍ଗରେ ଶବ ଓଡ଼ିଶାର ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲି ବୁଲି ନିଜ ସମ୍ପର୍କୀୟଙ୍କ ଶବ ଖୋଜୁଥିବା ଖବର ବି ଦେଖିଛି ଏ ଦେଶ। କିଏ ଟିଭିରୁ ଖବର ପାଇ ଓଡ଼ିଶା ଚାଲି ଆସିଲା ତ କିଏ ଶେଷ ଫୋନ୍ କଲ୍ ପାଇଁ ଧାଇଁ ଆସିଥିଲା। ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସ୍ଥାନୀୟ ଲୋକଙ୍କ ସହାୟତା ଫଳରେ ନିହାତି ଅନେକଙ୍କ ଜୀବନ ବଞ୍ଚିଯାଇଛି। କିନ୍ତୁ ଯେଉଁ ସିଗ୍ନାଲ ତ୍ରୁଟି ଯୋଗୁଁ ପାଖାପାଖି 300 ଜଣ ଯାତ୍ରୀଙ୍କ ଜୀବନ ଗଲା ଓ ଅନେକ ଆହତ ସାରା ଜୀବନ ପାଇଁ ଅକାମୀ ହୋଇଗଲେ, ସିବିଆଇ ତଦନ୍ତରେ ରେଳବାଇର ତିନି ଜଣ କର୍ମୀଙ୍କୁ ଗିରଫ କରାଗଲା। କିନ୍ତୁ ଯେଉଁ ଜୀବନ ସବୁ ଚାଲିଗଲା, ତାହା କ'ଣ କେହି ଫେରାଇ ପାରିବେ କି? କରମଣ୍ଡଳ କାହାଣୀକୁ ବର୍ଷେ ପୂରିଲା ସତ, କିନ୍ତୁ ଯେମିତି ବାହାନାଗା ଟ୍ରେନ୍ ଟ୍ରାଜେଡି ପୁନରାବୃତ୍ତି ନ ହେଉ। ବ୍ୟୁରୋ ରିପୋର୍ଟ, ଉଦନ୍ତୀ ଲାଇଭ୍।